ଭାରତୀୟତାର ସଂଜ୍ଞା ଲେଖକ ମନୋଜ ଦାସ। ଲେଖାଟି ଦୈନିକ ଧରିତ୍ରୀରେ ଲେଖକଙ୍କର କେତେ ଦିଗନ୍ତ ସ୍ତମ୍ଭରେ 15 ଜୁଲାଇ 1979 ପ୍ରକାଶିତ। ମୁଁ ପାଠ କରୁଛି ସମୀର ରଞ୍ଜନ ଦାସ। ସେଦିନ ସନ୍ଧ୍ୟାରେ ମାଡ୍ରାସରେ ମୋ ହୋଟେଲ କୋଠରୀ ଭିତରକୁ ଝଡ଼ ଭଳି ପଶି ଆସିଲେ ଶ୍ରୀ ଏ ରଙ୍ଗନାଥନ, ଭାରତର ପ୍ରଥମ ଶ୍ରେଣୀର ଫ୍ରିଲାନ୍ସ ସାମ୍ବାଦିକ ସମୀକ୍ଷକମାନଙ୍କ ମଧ୍ୟରେ ଅନ୍ୟତମ। କହିଲ, ଭାରତ ବୋଇଲେ କ'ଣ? ଖାଣ୍ଟି ଭାରତୀୟତା କେଉଁ କେଉଁ ଗୁଣ ଦ୍ୱାରା ଚିହ୍ନିତ? ମୋତେ ଗୋଟାଏ ଜରୁରୀ ବକ୍ତୃତା ଦେବାକୁ ପଡ଼ିବ, ସେ ପ୍ରଶ୍ନ କରି ମୋତେ ଅନାଇ ରହିଲେ। ଗଣିତରେ କୌଣସି ସମସ୍ୟା ଧରି ଜଣେ ଛାତ୍ର ଗଣିତରେ ଅପେକ୍ଷାକୃତ ଅଧିକ ମାର୍କ ପାଇଥିବା ସହପାଠୀ ପାଖରେ ପହଞ୍ଚି ଯେପରି ସ୍ୱାଭାବିକ ଭାବରେ ସମାଧାନଟାଏ ଆଶା କରେ, ରଙ୍ଗନାଥଙ୍କ ଦୃଷ୍ଟି ସେହି ଆଶା ସୂଚିତ କରୁଥିଲା। ରବୀନ୍ଦ୍ରନାଥ ଲଣ୍ଡନରେ ଗୋଟାଏ ବସା ଘରେ ଥାଆନ୍ତି। ଦିନେ ଦ୍ୱିପହର ବେଳେ ହଠାତ୍ ଜଣେ ଯୁବକ ସଦ୍ୟ ଗାଡ଼ିରୁ ଓହ୍ଲାଇ ବସାଘର ବାରଣ୍ଡାରେ ଠିଆ ହୋଇ ତାଙ୍କୁ ଦେଖା କରିବାକୁ ଚାହିଁଲେ। ରବୀନ୍ଦ୍ରନାଥ ବାହାରି ଆସିବା ମାତ୍ରେ ଯୁବକ ପଚାରିଲେ, ଆଚ୍ଛା ବ୍ରହ୍ମ କ'ଣ ମୋତେ ବୁଝାଇଦେଲେ? ସେଭଳି ପରିସ୍ଥିତି ଓ ମୁହୂର୍ତ୍ତରେ ଏଭଳି ପ୍ରଶ୍ନ ସକାଶେ ରବୀନ୍ଦ୍ରନାଥ ନିଶ୍ଚୟ ପ୍ରସ୍ତୁତ ନଥିଲେ। ଯାହା ହେଉ, କିଛି କହିବାକୁ ହେବ, କହିଲେ। ଯୁବକ ଚୁପଚାପ ଶୁଣିଗଲେ। ବିନା ମନ୍ତବ୍ୟରେ ତାପରେ ସେ ନିଜ ବାସସ୍ଥାନ ବୋଧହୁଏ ଅକ୍ସଫୋର୍ଡ ଅଭିମୁଖେ ଷ୍ଟେସନ ଚାଲିଲେ। ଏହି ଯୁବକଟି ପରବର୍ତ୍ତୀ କାଳର ବିଖ୍ୟାତ ମନୀଷୀ ବାର୍ଟ୍ରାଣ୍ଡ ରସେଲ। ଘଟଣାଗୋଟିକ ଲିପିବଦ୍ଧ କରିଛନ୍ତି ରବୀନ୍ଦ୍ରନାଥଙ୍କ ପୁତ୍ର ରଥୀନ୍ଦ୍ରନାଥ। ଯୀଶୁଖ୍ରୀଷ୍ଟଙ୍କୁ ଉଗ୍ର ଓ ନିର୍ମମ ଜନତା ହାତରେ ସମର୍ପି ଦେବାକୁ ଘଟଣାଚକ୍ରରେ ବାଧ୍ୟ ହୋଇଥିଲେ ଉପନିବେଶର ରୋମାନ ଶାସକ ପିଲେଟ। ଭଦ୍ରଲୋକଙ୍କ ବିବେକ ବୋଧହୁଏ ଭିତରେ ଭିତରେ ତାଙ୍କୁ କହୁଥିଲା, ସେ ଯାହା କରୁଛନ୍ତି ତାହା ସତ୍ୟ ମାର୍ଗର ବିରୋଧୀ। ତେଣୁ ସେ ନିଜକୁ ସାନ୍ତ୍ୱନ ଦେବା ସକାଶେ ନିଜେ କହିଥିଲେ, ସତ୍ୟ କ'ଣ? ଅର୍ଥାତ୍ ସତ୍ୟ କ'ଣ କିଏ ଜାଣେ ଯେ ସତ୍ୟ ଅସତ୍ୟର ପ୍ରଶ୍ନ ଉଠିବ। ଏହା କହି ଯୀଶୁଖ୍ରୀଷ୍ଟଙ୍କ ବ୍ୟାପାରରେ ନିଜର କୌଣସି ଦାୟିତ୍ୱ ନାହିଁ, ସର୍ବସାଧାରଣଙ୍କୁ ତାହା ଜଣାଇ ଦେବାକୁ ସେ ନିଜ ହାତ ଧୋଇ ପକାଇଥିଲେ। ପ୍ରଶ୍ନଟି ସେ ନିଜେ ନିଜକୁ ପଚାରିଥିଲେ ବୋଲି ଆପାତତଃ ଛୁଟି ପାଇଗଲେ। ସମସ୍ୟା ହେଲା, ସତ୍ୟ କ'ଣ ଜାଣିବା ଯେପରି ସହଜ ନୁହେଁ, ସତ୍ୟ କ'ଣ ଜଣାନାହିଁ ବୋଲି କହିଦେଲେ ବି ସେହିପରି ନିସ୍ତାର ମିଳିଯାଏ ନାହିଁ, ଜିଜ୍ଞାସା ବୋଧରୁ ଛୁଟି ମିଳିବ ନାହିଁ। ଚେତନାର କ୍ରମ ବିକାଶରେ ଜିଜ୍ଞାସା ବୋଧର ଦୌରାତ୍ମ୍ୟ ଅନିବାର୍ଯ୍ୟ, ସେ ଦୌରାତ୍ମ୍ୟ ଶୁଭଙ୍କର। ସେ ଯାହା ହେଉ, ବ୍ରହ୍ମ କ'ଣ, ସତ୍ୟ କ'ଣ, ସେହି ଜାତୀୟ ଏକ ପ୍ରଶ୍ନ ହେଲା ଭାରତୀୟତା କ'ଣ। ଏହାର ଉତ୍ତର ପାଇବା ସହଜ ନୁହେଁ, ଅଥଚ ଉଚ୍ଚତର ଅନ୍ୱେଷଣ ନ କରି ମଧ୍ୟ ଶାନ୍ତି ନାହିଁ। ଦେଖ, ଭାରତୀୟତା ଏକ ଚେତନାଗତ ଅବସ୍ଥା, ଏ ଷ୍ଟେଟ୍ ଅଫ୍ ମାଇଣ୍ଡ, ତୁଚ୍ଛା ଭୌଗୋଳିକ ବ୍ୟାପାର ନୁହେଁ। ମୁଁ ଭୂମିକା କଲି। ରଙ୍ଗନାଥନ ବୁଦ୍ଧିମାନ ଲୋକ, ସେ ଏହି ଛୋଟ ବକ୍ତବ୍ୟଟି ଉପରେ ଗୋଟିଏ ପରେ ଗୋଟିଏ ଯୁକ୍ତି ଓ ଦୃଷ୍ଟାନ୍ତ ବୟାନ କରିଗଲେ। ସେ ଯେ ଏକ ଉଚ୍ଚକୋଟୀର ବକ୍ତୃତା ଦେବେ ଏଥିରେ ମୋର ସନ୍ଦେହ ନାହିଁ, କିନ୍ତୁ କଥା ହେଲା ବକ୍ତୃତା ଦେଇ ଯେପରି ବ୍ରହ୍ମ କ'ଣ ବା ସତ୍ୟ କ'ଣ ବୁଝାଇ ଦେଇ ହେବ ନାହିଁ, ସେହିପରି ଭାରତୀୟତା କ'ଣ ବୁଝାଇ ଦେଇ ହେବ ନାହିଁ। ସେତିକି ନୁହେଁ, ବୁଝାଇବାକୁ ଚେଷ୍ଟା କରିବାରେ ବି ବିପଦ ରହିଛି। ଆଧ୍ୟାତ୍ମିକତା ହେଉଛି ଭାରତୀୟ ସଂସ୍କୃତିର ଆଧାର, ମଣିଷର ସତ୍ତା ଗହନରେ ପରମ ସତ୍ୟ ଲୁଚି ରହିଛି, ଅଭିପ୍ସା ଦ୍ୱାରା ତାର ଆବିଷ୍କାର ସମ୍ଭବ। ଏହି ପ୍ରତିଶ୍ରୁତି ବେଦ ଓ ଉପନିଷଦ ବହନ କରୁଛନ୍ତି ଏବଂ ଏହା ହିଁ ଭାରତୀୟ ଚେତନାଧାରାର ମେରୁଦଣ୍ଡ। କିନ୍ତୁ ଏତକ କହିବା ମାତ୍ରେ ଆଜିର ସୀମାବଦ୍ଧ ମନ ବୁଝିବ,
ରକ୍ଷଣଶୀଳ ଧାର୍ମିକ ବୋଲାଇବା ହିଁ ଭାରତୀୟତା। ବେଦ ଓ ଉପନିଷଦ ଆଜିର ଅର୍ଥରେ ଧର୍ମଗ୍ରନ୍ଥ ନୁହେଁ। ଆଜି ଧର୍ମ ବୋଇଲେ ଯାହା ବୁଝାଏ, ଯାହା ନାମରେ ଥୋକେ ଲୋକ ଆଉ ଥୋକେ ଲୋକଙ୍କୁ ହତ୍ୟା କରିପାରନ୍ତି, ଯାହା ନାମରେ ଥୋକେ ଲୋକ ଭକ୍ତମାନଙ୍କୁ ମଧ୍ୟ ମନ୍ଦିର ଭିତରେ ପଶିବାକୁ ବାଧା ଦେଇପାରନ୍ତି, ସେ ଧର୍ମର କୌଣସି ଧାରଣା ବେଦ ଓ ଉପନିଷଦର ସ୍ରଷ୍ଟାମାନଙ୍କ ମନରେ ନଥିଲା। ହିନ୍ଦୁ ଧର୍ମ ବୋଇଲେ ଆଜି ସାଧାରଣତଃ ଯାହା ବୁଝାଏ, ତାହା ବହୁ ପରବର୍ତ୍ତୀ କାଳରେ ଏକ ଅଧଃପତିତ ସମାଜରେ ଗଠିତ ସଂଜ୍ଞା ବା ସଂଜ୍ଞା ସମୂହ। ହିନ୍ଦୁ ଶବ୍ଦର ପ୍ରଚଳନ ପୂର୍ବବର୍ତ୍ତୀ ଭାରତୀୟତାକୁ ସନାତନ ଧର୍ମ ବୋଲି କୁହାଯାଇଥାଏ। ଏହି ସନାତନ ଧର୍ମର ବିଶେଷତ୍ୱ, ଏହାକୁ କେହି ନଷ୍ଟ କରିପାରେ ନାହିଁ। ମଣିଷ ଓ ଭଗବାନ ଭିତରେ ଯେଉଁ ସମ୍ପର୍କ, ତାହାରି ଅଭଙ୍ଗୁରତା ଭିତରେ ପ୍ରତ୍ୟୟ ହିଁ ଧର୍ମର ଉତ୍ସ। ମଣିଷକୁ ଆୟତ୍ତ କରିଥିବା ସମସ୍ତ ଅପଶକ୍ତି ଦିନେ ନା ଦିନେ ପରାଭୂତ ହେବେ। ମଣିଷର ଅସମ୍ପୂର୍ଣ୍ଣ ଜୀବନ ଦିନେ ପରମ ସତ୍ୟର ମାପକାଠିରେ ପରିପୂର୍ଣ୍ଣତା ଲାଭ କରିବ। ଏହି ପ୍ରତ୍ୟୟ ଏ ଧର୍ମର ଆଶୀର୍ବାଦ। ସନାତନ ଧର୍ମର ଏହି ମର୍ମାଂଶ ଉପରେ ଧ୍ୟାନ ଦେଲେ ଜାଣିହେବ, ଏ ଧର୍ମର ଧ୍ୱଂସ ନାହିଁ। ତେବେ ଏ ସତ୍ୟ ବହୁକାଳ ଢଙ୍କା ପଡ଼ି ରହିପାରେ, ବହୁକାଳ ପର୍ଯ୍ୟନ୍ତ ମଣିଷ ଏହାକୁ ପାଶୋରି ଦେଇପାରେ। ଆଜି ଭାରତୀୟତାର ଅବସ୍ଥା ମୋଟାମୋଟି ଏହା ହିଁ ହୋଇଛି। ଏକ ମୌଳିକ ପ୍ରତ୍ୟୟ, ଏକ ବିଶେଷ ଦୃଷ୍ଟିକୋଣ ଉପରେ ଭାରତୀୟତା ପ୍ରତିଷ୍ଠିତ ନିଶ୍ଚୟ, ଏବଂ ସେ ପ୍ରତ୍ୟୟ ଓ ଦୃଷ୍ଟିକୋଣ ଏକ ଅର୍ଥରେ କାଳାତୀତ, ବହୁ ପ୍ରାଚୀନ କାଳର କଥା। ଗ୍ରୀକ୍ ମନୀଷୀ ସୋକ୍ରେଟିସଙ୍କୁ ଯାଇ ଭେଟିଲେ ଜଣେ ଭାରତୀୟ, ତମ ଅଧ୍ୟବସାୟର ଆଭିମୁଖ୍ୟ କ'ଣ? ସୋକ୍ରେଟିସଙ୍କୁ ଭାରତୀୟ ପରିବ୍ରାଜକ ପ୍ରଶ୍ନ କଲେ, ମଣିଷକୁ ଜାଣିବା ମୋର ଅଧ୍ୟବସାୟର ଆଭିମୁଖ୍ୟ। ସୋକ୍ରେଟିସ ଉତ୍ତର ଦେଲେ, ହସିଲେ ଭାରତୀୟ ପରିବ୍ରାଜକ। ସୋକ୍ରେଟିସଙ୍କୁ ସେ କହିଲେ, ଭଗବାନଙ୍କୁ ନ ଜାଣିଲେ ତମେ ମଣିଷକୁ ଜାଣିବ କିପରି? ଏହି ଘଟଣାରେ ମୌଳିକ ଭାରତୀୟ ଦୃଷ୍ଟିକୋଣର ସଙ୍କେତ ରହିଛି। ଏ ସୃଷ୍ଟିର ଉତ୍ସ ଯିଏ, ତାକୁ ନ ଜାଣିଲେ ସୃଷ୍ଟିର କୌଣସି ରହସ୍ୟ ଜାଣିହେବ ନାହିଁ। ତେବେ କାଳର ବିଚିତ୍ର ଗତିରେ ବହୁ ଅଜ୍ଞାନତା ଓ ଅବିଦ୍ୟା ପ୍ରସୂତ ପ୍ରହେଳିକା ତଳେ ଲୁଚିଯାଇଛି ଭାରତୀୟତା, କିନ୍ତୁ ମରିଯାଇ ନାହିଁ।